କାହିଁ ଆସିଲି? ସେ ମାନବ ନଥିଲା, ସେ ଦେବୀ ଥିଲା, ମାନବ ରୂପରେ ଜନ୍ମ ନେଇଛି। ମା କେତେ ଦିନ ରହିବେ ଏଠି? ସାରା ଜୀବନ ରହିବି ଏଠି। ଭକ୍ତମାନଙ୍କୁ କ'ଣ ଉପଦେଶ ଦେବେ? ବହୁତ ଉପଦେଶ ତ ଅଛି, ହେଲେ ଉପଦେଶ ଦେବାକୁ ସେମାନେ ଚାହୁଁନାହାନ୍ତି। ମୋ ପୀଠ କରିସାରିଲା ପରେ ସେ ମାନିବେ। ପୀଠ ମା କେବେ ହବ? ପୀଠ ପୀଠ ଚାଲିଛି, ପୀଠ ଚାଲିଛି। ହରେ ହରେ ହରେ।